ଯେପରିକି ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଭୋଳାନାଥଙ୍କୁ ପୂଜା କରୁଥିବା ଲୋକଙ୍କୁ ମହାଦେବ କେବେ କୌଣସି ସମସ୍ୟାରେ ପକାଇବାକୁ ଦିଅନ୍ତି ନାହିଁ। ଯେଉଁ ଭକ୍ତ ଭଗବାନ ମହାଦେବକୁ ପୂଜା କରିଥାନ୍ତି ସେମାନଙ୍କର ସମସ୍ତ କଷ୍ଟ ଭୋଳାନାଥ ଦୂର କରିଦେଇଥାନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସରେ ଭଗବାନଙ୍କ ପୂଜା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛା ପୂରଣ ହୋଇଥାଏ। ଯେବେ ଆପଣଙ୍କର ମନସ୍କାମନା ପୂରଣ ହେବ ଯେତେବେଳେ ଆପଣମାନେ ଭୋଳାନାଥଙ୍କର ବିଧିବଦ୍ଧ ଭାବରେ ପୂଜା କରିବେ। ସାଧାରଣତଃ ପୁରାଣରେ ସମସ୍ତଙ୍କ ଦେବୀ ଦେବତାଙ୍କ ପୂଜା କରିବା ପାଇଁ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଶ୍ରାବଣ ମାସ ସୋମବାରରେ ଭଗବାନ ଶିବଙ୍କର ବିଧାନ ଭାବରେ ପୂଜା କରିଥାନ୍ତି ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ପୂଜା କରିବା ପାଇଁ ସୋମବାର ଉତ୍ତମ ମନେ କରାଯାଇଛି। ଆଜି ଆମେ ଜାଣିବା ଭଗବାନ ଭୋଳାନାଥଙ୍କ କେଉଁ ଫୁଲ ଦେଲେ ଭଗବାନ ଅତ୍ୟନ୍ତ ଖୁସି ହୋଇଥାନ୍ତି ସେହି ବିଷୟରେ ଜାଣିବା। ପ୍ରଥମତଃ ଦୁଦୁରା ଫୁଲ। ଯଦି ଆପଣ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଭଗବାନ ଶିବଙ୍କ ଉପରେ ଦୁଦୁରା ଫୁଲ ଅର୍ପିତ କରନ୍ତି ତେବେ ଏହାଦ୍ୱାରା ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ହେଉଛି ଲାଲ ଗୋଲାପ। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସବୁଠୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଯଦି ଆପଣ ଚାହାନ୍ତି ଆପଣଙ୍କ ପାଖରେ ଅର୍ଥର ଅଭାବ ନ ହେଉ ଏବଂ ଆପଣଙ୍କୁ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉ, ଏମିତିରେ ଆପଣ ଶ୍ରାବଣ ମାସ ପ୍ରଥମ ସୋମବାର ଭଗବାନ ଶିବଙ୍କ ଉପରେ ଲାଲ ଗୋଲାପ ଅର୍ପିତ କରନ୍ତୁ। ତୃତୀୟରେ ହେଉଛି ପାରିଜାତ ଫୁଲ। ଯଦି ଆପଣ ଭଗବାନ ଶିବଙ୍କ ଉପରେ ପାରିଜାତ ଏବଂ ହରସିଙ୍ଗାର ଫୁଲ ଅର୍ପିତ କରନ୍ତି ତେବେ ଏହାଦ୍ୱାରା ଯଶ ମାନ ସମ୍ମାନ ସୁଖ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଚତୁର୍ଥରେ ହେଉଛି ମଲ୍ଲି ଫୁଲ। ଯଦି ଆପଣ ଭଗବାନ ଶିବଙ୍କ ଉପରେ ମଲ୍ଲି ଫୁଲ ଅର୍ପିତ କରନ୍ତି ତେବେ ଏହାଦ୍ୱାରା ଆପଣଙ୍କୁ ଏବଂ ସୁଯୋଗ୍ୟ ଜୀବନସାଥୀ ପ୍ରାପ୍ତି ହୋଇଥାଏ। ପଞ୍ଚମରେ ହେଉଛି ମନ୍ଦାର ଫୁଲ। ଯଦି ଆପଣ ଭଗବାନ ଶିବଙ୍କ ଉପରେ ମନ୍ଦାର ଫୁଲ ଅର୍ପଣ କରନ୍ତି ତେବେ ଏବେ ଏହାଦ୍ୱାରା ଆପଣଙ୍କର ଶତ୍ରୁ ଉପରେ ବିଜୟ ଲାଭ ହୋଇଥାଏ। ଏହାଦ୍ୱାରା ଶତ୍ରୁର ବିନାଶ ମଧ୍ୟ ହୋଇଥାଏ। ଷଷ୍ଠରେ ହେଉଛି ନାଗଚମ୍ପା। କେହି କେହି କହିଥାନ୍ତି ଭଗବାନ ଶିବଙ୍କ ଉପରେ ନାଗଚମ୍ପା କିଆ ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର ରୂପ ଦୃଷ୍ଟି ପଡ଼ିଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଯଦି ଆପଣ ଶ୍ରାବଣ ମାସର ପ୍ରଥମ ସୋମବାର ଭଗବାନ ଶିବଙ୍କୁ ନାଗଚମ୍ପା ଫୁଲ ଅର୍ପଣ କରନ୍ତି ତାହେଲେ ଆପଣ ସମସ୍ତ ସମସ୍ୟା ଦୂର ହୋଇଯିବା ସହିତ ଆପଣ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆପଣଙ୍କ ଚାକିରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣଙ୍କୁ ସମାଜରେ ମାନ ସମ୍ମାନର ଅଧିକାରୀ ମିଳିପାରିବ। ଯଦି ଆପଣ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଭଗବାନ ଶିବଙ୍କୁ ଏହି ଫୁଲ ଅର୍ପଣ କରିଥାନ୍ତି ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ।